ମୁଁ ପ୍ରଥମରୁ କହି ରଖିଛି ଯେ ଏ କଥା ଏକ ସମ୍ବେଦନଶୀଳ ଘଟଣା, ଏକ ସ୍ପର୍ଶକାତର ଘଟଣା ରୂପେ ବର୍ତ୍ତମାନ ବିବେଚନା କରାଯାଉଛି। ମୁଁ ଭାବୁଛି ଏ ସ୍ଥାନୀୟ ପୋଲିସ ଏ କଥାକୁ ଆଉ ଆଗକୁ ନେଇପାରିବେ ନାହିଁ, କାରଣ ତାଙ୍କ ଉପରେ ମଧ୍ୟ ଚାପ ଅଛି। ଗତକାଲି ମୋର ଏସପି ଯେ ନୂଆ ନୂତନ ଭାବେ ଏସପି ଜଏନ୍ କରିଛନ୍ତି, ତାଙ୍କ ଉପରେ ମୋର ବିଶ୍ୱାସ ଅଛି। ସିଏ ଗତକାଲି ଆସିକିରି ଥାନାରେ ମଧ୍ୟ ଛାନଭିନ କରିକି ଯାଇଛନ୍ତି, ତେଣୁ ଏ କଥାକୁ ଗୁରୁତର ସହକାରେ ନେଇକିରି ସେ ବିବେଚନା କରୁଛନ୍ତି ବୋଲି ମୋର ବିଶ୍ୱାସ ରହିଛି। କାରଣ ଧର୍ମଶାଳା ପୋଲିସ 29-8 ଯୋଉ ମାମୁ ଭଣଜା ଘାଇ କେସ୍ରେ ଜଳସେଚନ ବିଭାଗର ଡେପୁଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏତେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ କୌଣସି ଜଣକୁ ବି ଗିରଫ କରିପାରି ନାହାନ୍ତି। ଯେତେବେଳେ କି ରାଜ୍ୟର ମୁଖ୍ୟ ଶାସନ ସଚିବ କହିଥିଲେ ଯେ 2 ଜଣଙ୍କୁ ଡିଟେନ୍ କରିଛୁ, ଏଇଟା ମନୁଷ୍ୟକୃତ ମ୍ୟାନମେଡ୍ ବୋଲି କହିଥିଲେ, ତତ୍କାଳୀନ ଜିଲ୍ଲାପାଳ ମଧ୍ୟ କହିଥିଲେ, ସର୍ବୋଚ୍ଚ ଯନ୍ତ୍ରୀ ଆପଣଙ୍କର ଆର୍ଏନ୍ବିର ସିଏ ମଧ୍ୟ ପୂର୍ତ୍ତ ବିଭାଗର ସିଏ କହିଥିଲେ, ସ୍ୱୀକାର କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଧର୍ମଶାଳା ପୋଲିସ ଏ ଜଣଙ୍କୁ ବି ଗିରଫ କରିପାରି ନାହିଁ। ଧର୍ମଶାଳା ପୋଲିସ ଚୁପଚାପ ବସିଛି। ତେଣୁ ମୋର କହିବା କଥା ତୁରନ୍ତ ଧର୍ମଶାଳା ପୋଲିସ ମଧ୍ୟ ଆକୁ ସୁଶାନ୍ତ ବେହେରାକୁ ବର୍ତ୍ତମାନ ରିମାଣ୍ଡରେ ଆଣୁ। ଏ କଥାରେ ସେ କୋଉଠୁ ଆଣିଥିଲା, କାହାକୁ ଦେଇଥିଲା, ଆଉ ସେଇଦିନ 28-8 ଘାଇ ଭାଙ୍ଗିବାରେ ସିଏ ବିସ୍ଫୋରକ କାହାକୁ ଦେଇଥିଲା, ତା ଫଳରେ ଯିଏ କିଏ ତାକୁ ଏ କଥା କହିଥିଲା, ତାଠାରୁ କିଏ ଆଣିକିରି ବିସ୍ଫୋରଣ କରିଥିଲା, ନା ତା ଲୋକ ସୁଶାନ୍ତ ବେହେରା। ସର୍ବେଶ୍ୱର ବାବୁ, ଆପଣ ପ୍ରଥମରୁ କହୁଛନ୍ତି ଯେ ଯୋଉ ମାମୁ ଭଣଜା ଘାଇ ସହିତ ଏ ଯୋଉ ବିସ୍ଫୋରକ ଜବତ ହବାର ସମ୍ପର୍କ ରହିଛି, ତାର ଯୋଡ଼ି ହୋଇ ରହିଛି, କିନ୍ତୁ ମୂଳ କଥା ହେଉଛି ଯେ ଯାଜପୁରରେ ମାମୁ ଭଣଜା ଘାଇ ବାଦେ ଡଙ୍କାରୀ ମହାଲୁଟ ଏବଂ ବିଛାଖଣ୍ଡି ପାହାଡ଼ ମହାଲୁଟ, ଏସବୁ ପଛରେ ମଧ୍ୟ ଏସବୁ ବିସ୍ଫୋରକର ତାର ଯୋଡ଼ି ହୋଇଛି ବୋଲି କୁହାଯାଉଛି, ଆକୁ ଆପଣ କେମିତି ଦେଖୁଛନ୍ତି? ଆଜ୍ଞା ଶାନ୍ତିଭୂଷଣ ବାବୁ, ମୁଁ ଆପଣଙ୍କୁ କହି ରଖେ, ଆରୁଆ ପାହାଡ଼ ଠାରୁ ବିଛାଖଣ୍ଡି ପାହାଡ଼ ପର୍ଯ୍ୟନ୍ତ ବର୍ତ୍ତମାନ ମୁଁ ବି ମଧ୍ୟ ଲୋକାୟୁକ୍ତ ଠାରୁ ହାଇକୋର୍ଟ ଠାରୁ ଏନ୍ଜିଟି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବର୍ତ୍ତମାନ ମାମଲା ବିଚାରାଧୀନ, ମୁଁ ନିଜେ ଯାଇଛି ଏବଂ ଲଢୁଛି ତା ଏଗେନେଷ୍ଟରେ। ଏ ସବୁ ଏଇଭଳି କେତେ ସୁଶାନ୍ତ ଧର୍ମଶାଳାରେ ଅଛନ୍ତି, ପୋଲିସ ମଧ୍ୟ ତାକୁ ବାହାର କରିବାର ଆବଶ୍ୟକତାର ବର୍ତ୍ତମାନ ସମୟ ଆସି ପହଞ୍ଚିଛି। ପୋଲିସ ବର୍ତ୍ତମାନ ସେମାନଙ୍କୁ ଧରୁ ଯେ କେତେ ଜଣ ସୁଶାନ୍ତ କୋଉ ଅଞ୍ଚଳରେ ଲୁଚି ଛପିକିରି ଏ ବେପାର କରୁଛନ୍ତି। ସୁଶାନ୍ତ ଘରୁ ମାନେ ଏଇଟା 40% ଜିନିଷ ଧରା ହେଇଛି, 60% ଜିନିଷ ଏବେ ବି ତା ଘରେ ଗଚିତ ଅଛି, ସେ ଯାଇକିରି ବି ଗୋଟେ ଜାଗାରେ ମାଟି ତଳେ ରଖିଛି ଏବଂ ସେ ଦୈନନ୍ଦିନ ଯୋଉମାନଙ୍କୁ ଦିଏ ଜିନିଷ ସେମାନଙ୍କ ପାଖକୁ ସେ ତାର ଚାଲାଣ କରୁଛି। ତାର ପୁତୁରା ମାନେ ମଧ୍ୟ ବ୍ୟବସାୟରେ ସମ୍ପୃକ୍ତି ଅଛନ୍ତି, ତାର 5ଟା ମୋଟରସାଇକେଲ ଅଛି, ଏ ସବୁ ଜିନିଷକୁ କୋଉଠୁ ସେ ଆଣିଲା? ପୋଲିସ ଖାଲି ସୁଶାନ୍ତକୁ ଗିରଫ କରିକି ହାତ ବାନ୍ଧି ବସିଥିଲା। ଆଚ୍ଛା, ଏ ଯୋଉ ବ୍ୟବସାୟ ସେ କଣ ପାଇଁ କରୁଛନ୍ତି? ଯୋଉ ଆମୋନିଆ ନାଇଟ୍ରେଟକୁ ସେ ଘରେ ରଖିଥିଲେ, ଆପଣ କହୁଛନ୍ତି 40% ଜବତ ହୋଇଛି, ବାକି 60% ଘରେ ଅଛି, ତାର କାମ କ'ଣ? ଲୋକଟି ଜାଣିବା ପାଇଁ ଚାହୁଁଛନ୍ତି ଯେ ଆକୁ ସେ କ'ଣ ପାଇଁ ବ୍ୟବହାର କରନ୍ତି ବା କି ବ୍ୟବସାୟ କରନ୍ତି? ଗୋଟେ ଚାହା କପ୍ ପିଇବାକୁ ହେଲେ ଚାହା, ଚିନି ଏବଂ କ୍ଷୀରର ଆବଶ୍ୟକତା ପଡ଼େ। କ୍ଷୀର ଆଉ ପତି ମିଶିଗଲେ ହବନି, ଚିନି ଦରକାର। ବର୍ତ୍ତମାନ ଟୋପି କୁଆଡେ ଗଲା? 20,000 ଟୋପି ତା ଘରେ ସେଦିନ ଗଚିତ ଥିଲା, ତା ଘରେ ମାଉଜର ଥିଲା, ତା ଘରେ ଖଣ୍ଡା ଥିଲା, ତା ଘର ସୁଡଙ୍ଗରେ ସବୁ କଥା ଯାଇକିରି ଯେତେବେଳେ ପୋଲିସ ଉପରେ ଚାପ ପଡିଛି, ପୋଲିସ ସେ ଜିନିଷକୁ ଉଦ୍ଧାର କରିପାରିଲା ନାହିଁ, ଯାହାଫଳରେ ସେ ତା ପରଦିନ ରାତିରେ ସେ ମୋ ପାଖରେ ଯେତିକି ଖବର ଅଛି ମାଟି ତଳେ ପୋତା ହେଇକିରି କିଛି ଜିନିଷ ରହିଛି ଏବଂ ସେ ଜିନିଷକୁ ଅନ୍ୟମାନଙ୍କୁ ସେ ସ୍ଥାନାନ୍ତରିତ କରିଛି। ଚଢ଼େଇ ଧରାରୁ ସେ ଜିନିଷ ଆଣୁଥିଲା, ଚଢ଼େଇ ଧରାରୁ ଏସବୁ ଘଟଣାର ମୁଖ୍ୟ କେନ୍ଦ୍ର ହେଉଛି ଚଢ଼େଇ ଧରା, ଏଠୁ ସେ ଢେଙ୍କାନାଳର ଗୁଡ଼ିଆ କାଟେଣି ବଡ଼ବିଲରୁ ଏସବୁ ଜିନିଷ ଆସେ ଧର୍ମଶାଳାକୁ। ତେଣୁ ଧର୍ମଶାଳାରେ ବର୍ତ୍ତମାନ ବାରୁଦ ଗଦାରେ ଧର୍ମଶାଳା ଛିଡ଼ା ହେଇଛି, କେତେବେଳେ ଧର୍ମଶାଳାବାସୀ ଧ୍ୱଂସ ହେଇଯିବ ତାର କିଛି ହିସାବ ନାହିଁ। ବର୍ତ୍ତମାନ ଏଭଳି ସମ୍ବେଦନଶୀଳ ଘଟଣାରେ ବର୍ତ୍ତମାନ ରାଜନେତା, ରାଜନୀତିକ ଦଳମାନେ ମଧ୍ୟ ଆଗେଇ ଆସିବା ଦରକାର। ଆଉ ଟିକେ ଆପଣ କ୍ଲିୟର କରନ୍ତୁ, ଆପଣଙ୍କ ପାଖରେ ସବିଶେଷ ତଥ୍ୟ ଅଛି, ସେଇଥିପାଇଁ ମୁଁ ବାରମ୍ବାର ପଚାରୁଛି, ଏ ଯୋଉ ବାରୁଦ ବ୍ୟବସାୟ ଆକୁ ସେ କ'ଣ ପାଇଁ କରୁଥିଲା? ମାନେ କେବଳ ଏ ଯୋଉ ପାହାଡ଼ ଲୁଟ୍, କେଉଁଠି ବିସ୍ଫୋରଣ କରିବା, ଏଇସବୁ କାମରେ ବ୍ୟବହାର ହେଉଥିଲା ନା ଆଉ କିଛି ଭଲ କାମରେ କରୁଥିଲା ତାକୁ? ଏହା ଟିକେ ଆପଣ ଟିକେ ବିସ୍ତୃତ ଭାବରେ ବୁଝାଇ ଦିଅନ୍ତୁ, ଏ ଯୋଉ ଆମୋନିଆ ନାଇଟ୍ରେଟକୁ ଏତେ ପରିମାଣରେ ସେ ଘରେ ରଖି କ'ଣ କରୁଥିଲା ସେ ଲୋକ? ଆଜ୍ଞା ଦେଖନ୍ତୁ, କୁସୁନପୁର ଏଲାହାବାଦ ବ୍ୟାଙ୍କରେ ତାର ଏକାଉଣ୍ଟ ଅଛି, କୋଟି କୋଟି ଟଙ୍କାର ଟ୍ରାନ୍ଜାକ୍ସନ ହଉଛି। ସେ ଏଲାହାବାଦ ବ୍ୟାଙ୍କ ଏକାଉଣ୍ଟକୁ ଦେଖିଦେଲେ କାହା ଏକାଉଣ୍ଟକୁ ଯାଇଛି, କାହା ଏକାଉଣ୍ଟକୁ ତା ଏକାଉଣ୍ଟକୁ ଆସିଛି, ତା ଫୋନ ଡିଟେଲ୍ସ ଦେଖିଦେଲେ ସବୁ ଜଣା ପଡିଯିବ। ଏଥିରେ ମୁଁ କହିଦେଲେ ଆପଣ କହିଦେଲେ କିଛି ହବନି, କାରଣ ତାକୁ ବର୍ତ୍ତମାନ ପୋଲିସ ତଦନ୍ତ କଲାବେଳେ ତା ମୋବାଇଲରୁ ଯଦି ଦେଖିଦେବେ ସେ କାହା କାହା ସହିତ କେତେ କଥା ତରାଇଥିଲା। ପୂର୍ବ ପୋଲିସ ଯୋଉମାନେ ଜେନାପୁର ଥାନାରେ ଆଗରୁ ଥିଲେ ତାଙ୍କ ସହିତ ତାର କଣ ସମ୍ପର୍କ ଥିଲା, ସେ କାହିଁକି ଧରିପାରୁନଥିଲେ? ସୁଶାନ୍ତ କହିଲା ଆଜିକାଲିର, ଆଉ ଧର୍ମଶାଳାରେ ଆଉ କେତେ ସୁଶାନ୍ତ ପେରା ଅଛନ୍ତି, ତାକୁ ବି ଧରିବାର ଆବଶ୍ୟକତା ଅଛି।
ଯଦି ତାକୁ କୋର୍ଟମାନ ଯଦି ଧରା ନଥିବ ଯଦି କୌଣସି ଦିନ ଏଭଳି ଆଉ କୌଣସି ଜାଗାରେ କିଛି ଅଘଟଣ ଘଟେ ସେଥିପାଇଁ ଦାୟୀ ରହିବ କିଏ ତେଣୁ ତାକୁ ଏସବୁ ଘଟଣାକୁ ଗୁରୁତର ସହକାରେ ନେଇ ପୋଲିସ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏସପି ମହୋଦୟକୁ ମୁଁ ଅନୁରୋଧ କରୁଛି ଯେ ପୁରା ଗ୍ରାଉଣ୍ଡ ଜିରୋରୁ ତାକୁ ପୁରା ତଦନ୍ତଟାକୁ ସାନିତ କରାଯାଉ ଏବଂ ସୁଶାନ୍ତକୁ ରିମାଣ୍ଡରେ ଆଣି 28/8/2020 ଯୋଉ ଘାଇ ହେଲା ସେ କାହାକୁ ଦେଇଥିଲା କାହା ଦ୍ୱାରା ବିସ୍ଫୋରଣ ହେଇଛି ସେ କଥା ମଧ୍ୟ ସେ ସ୍ୱୀକାର କରିବା ଦରକାର।